ଅଭିନନ୍ଦନ ବନ୍ଧୁଗଣ, ମୁଁ ହେଉଛି ସ୍ୱରୂପା। ଭାରତର ଏକ ରାଜ୍ୟ ଓଡ଼ିଶା ଅନ୍ତର୍ଗତ ଭୁବନେଶ୍ୱର ଠାରେ ରହେ। ଶିବା ସାର୍ ପ୍ରଥମ ଥର 8 ଜାନୁଆରୀ 2022 ମସିହାରେ ଭୁବନେଶ୍ୱର ପଦାର୍ପଣ କରିଥିଲେ। ସେ ରୋଟାରୀ ଭବନଠାରେ ପ୍ରାଣ ଭାୟୋଲେଟ୍ ହିଲିଂର ଏକ କର୍ମଶାଳାର ଆୟୋଜନ କରିଥିଲେ। ସେ 8000ରୁ ଅଧିକ ଆତ୍ମାଙ୍କୁ ଜ୍ଞାନୋଦୟ କରାଇଥିଲେ। ଏହା ଥିଲା ଶିବା ସାରଙ୍କ ସହିତ ମୋର ପ୍ରଥମ ସାକ୍ଷାତ। ଏବେ ମୁଁ ମୋର ଏକ ସତ୍ୟ ଘଟଣା ବିଷୟରେ କହିବାକୁ ଯାଉଛି। 21 ବର୍ଷ ତଳେ ଆମେ ଘରଟିଏ କରିବା ପାଇଁ ଏକ ଜମି କିଣିଥିଲୁ। ଯେହେତୁ ସେଠାରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରୁନଥିଲା, ଅନେକ ବନ୍ଧୁ ଓ ହିତାକାଂକ୍ଷୀ ତାକୁ ବିକ୍ରୟ କରିଦେବା ପାଇଁ ପରାମର୍ଶ ଦେଉଥିଲେ। ମୋ ସ୍ୱାମୀ ମଧ୍ୟ ସେହି କଥାରେ ରାଜି ହୋଇଯାଇଥିଲେ। କିନ୍ତୁ ମୁଁ ସେହି ସ୍ଥାନରେ କୌଣସି ନିର୍ମାଣ କାର୍ଯ୍ୟ କରିବାକୁ ଚାହୁଁଥିଲି। ଅନୁରୋଧ ରକ୍ଷା କରି ଶିବା ସାର୍ ଏବଂ ଶ୍ରୀନିଧି ମ୍ୟାଡ଼ାମ ସେହି ସ୍ଥାନକୁ ପରିଦର୍ଶନ କଲେ। ଜାନୁଆରୀ 9 ତାରିଖରେ ଏୟାରପୋର୍ଟକୁ ଯିବା ପୂର୍ବରୁ ଶିବା ସାର୍ ସେହି ସ୍ଥାନଟିକୁ ଆଶୀର୍ବାଦ କଲେ। ଏହାପରେ ମୋର ସ୍ୱପ୍ନ ସାକାର ହେବାକୁ ଲାଗିଲା। ମଇ 2022ରେ ନିର୍ମାଣ କାମ ଆରମ୍ଭ ହେଲା। ଏକ 3 ମହଲା କୋଠା ନିର୍ମାଣାଧୀନ ଥିଲା। 9 ମାର୍ଚ୍ଚ 2023ରେ ଶିବା ସାରଙ୍କର ଦ୍ୱିତୀୟ ଥର ଭୁବନେଶ୍ୱର ଆସିଥିଲେ। ଏହାର ପରବର୍ତ୍ତୀ ଦିନ ଅର୍ଥାତ୍ 10 ମଇ 2023ରେ ସେହି ସ୍ଥାନଟିକୁ ଦେଖିବା ପାଇଁ ଗଲେ। ବିଲ୍ଡିଂଟିକୁ ଉଦ୍ଘାଟନ କରିଲେ ଏବଂ ଶୀଘ୍ର ସମାପନ ନିମନ୍ତେ ଆଶୀର୍ବାଦ କଲେ। ଶିବା ସାର୍ ସେଠାରେ କାମ କରୁଥିବା କେତୋଟି ଶ୍ରମିକମାନଙ୍କୁ ହିଲିଂ କରି ଏବଂ ଆଶୀର୍ବାଦ କଲେ। ସେମାନଙ୍କୁ କହିଲେ ଯେ କେହି ଏହି ବିଲ୍ଡିଂକୁ ବ୍ୟବହାର କରିବ ତାର ଉତ୍ତର ଉନ୍ନତି ହେବ। ସେଠାରେ ଆମେ ଏକ ବୋର୍ଡ ଲଗାଇଥିଲୁ ଯେ ଏହି ବିଲ୍ଡିଂଟିକୁ ଭଡ଼ାରେ ଦିଆଯିବ, କିନ୍ତୁ କିଛି ସୁଫଳ ମିଳୁନଥିଲା। ମାର୍ଚ୍ଚ 17 ତାରିଖରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଜଣେ ଜଣାଶୁଣା ସୁନା ବେପାରୀ ଯୋଗାଯୋଗ କଲେ। ପ୍ରଥମ ଯୋଗାଯୋଗରେ ହିଁ ସବୁ କଥା ଯୋଜନା ହୋଇଗଲା ଏବଂ 23 ମାର୍ଚ୍ଚରେ ଅଗ୍ରୀମ ଟଙ୍କା ମିଳିଲା। ସେପ୍ଟେମ୍ବର 2023ରେ କାମ ସମ୍ପୂର୍ଣ୍ଣ ହେଲା। ଶିବା ସାରଙ୍କର ଉପଦେଶ ଅନୁସାରେ ଏହି ବିଲ୍ଡିଂର ନାମ ଦିଆଗଲା ଏସ୍ପାୟାର। 15 ଅକ୍ଟୋବର 2023ରେ ଭବ୍ୟ ଶୋରୁମ୍ ଉଦ୍ଘାଟନ କଲେ। ସେଠାରେ ଭଲ ବ୍ୟବସାୟ ଚାଲିଛି। ମୁଁ ସବୁବେଳେ ଶିବା ସାରଙ୍କର ଅଲୌକିକ ସାହାଯ୍ୟ ପ୍ରାଣ ଭାୟୋଲେଟ୍ ହିଲିଂକୁ ମନେ ପକାଉଛି, ଯାହାଦ୍ୱାରା ମୋର ସ୍ୱପ୍ନ ସାକାର ହେଲା। ଦୀର୍ଘ ବର୍ଷ ପରେ ଅପେକ୍ଷା କରିଥିବାର ଅବସାନ ଘଟିଲା। ମୁଁ ପ୍ରାଣ ଭାୟୋଲେଟ୍ ହିଲିଂ ଏବଂ ଶିବା ସାରଙ୍କ ନିକଟରେ କୃତଜ୍ଞ ଯେ ତାଙ୍କର ଅଦ୍ଭୁତ ଶିକ୍ଷା ଯୋଗୁଁ ଅନେକ ଉପକୃତ ହେଉଛନ୍ତି। କର୍ମଶାଳାରେ ସେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ମାଗଣାରେ ୱାନ୍ ଦେଇଛନ୍ତି। ଓଡ଼ିଶାରେ ମୁଁ ଜଣେ PVHର ଅନୁଗାମୀ ଯିଏ ପ୍ରାଣ ଭାୟୋଲେଟ୍ ହିଲିଂ ଏବଂ ଦିବ୍ୟ ଶିବା ସାରଙ୍କର ଶିକ୍ଷାରୁ ଉପକୃତ ହୋଇଛି ଏବଂ ଏହି ଧାରା ନିରନ୍ତର ଲାଗି ରହିଛି। ପ୍ରାଣ ଭାୟୋଲେଟ୍ ହିଲିଂ ଓଡ଼ିଶାରେ ଉତ୍ତର ଉନ୍ନତି କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଶିବା ସାର୍, ହିଲିଂ ବ୍ୟାଣ୍ଡ ଏବଂ ପ୍ରାଣ ଭାୟୋଲେଟ୍ ହିଲିଂ।